ଗୋଟିଏ ଗାଁରେ ଗୋଟେ ଭଲ ପୁଅ ଓ ଗୋଟିଏ ଭଲ ଝିଅ ରହୁଥିଲେ। ସେ ପୁଅ ସହିତ ସେ ଝିଅର ପ୍ରତ୍ୟେକ ଦିନ ଦେଖା ହୁଏ। ଝିଅଟି ସେ ପୁଅକୁ ମନେ ମନେ ବହୁତ ଭଲ ପାଉଥିଲା। ଝିଅଟି ଭାବେ କେମିତି କହିବି, କିନ୍ତୁ କହିପାରୁନଥିଲା। ଦିନକର ଘଟଣା, ସେ ପୁଅଟି ସେ ଝିଅ ପାଖକୁ ମେସେଜ କରିଥାଏ। ସେ ପୁଅଟିର ମେସେଜ ଦେଖି ଝିଅଟି ବହୁତ ଖୁସି ହେଇଗଲା ଆଉ ତା ମନରେ ସାହସ ଆସିଲା ତା ମନର କଥାକୁ ଜଣେଇ ଦେବା ପାଇଁ, ଆଉ ସାହସ କରି ତା ମନ କଥା କହିଦେଲା। ଝିଅର ଏକଥା ଶୁଣି ପୁଅଟି କହିଲା, ମୁଁ ତୁମ ପାଇଁ ଯୋଗ୍ୟ ନୁହେଁ, ମୁଁ ଭାବୁଥିଲି ତୁମେ ବହୁତ ଭଲ ଝିଅ ବୋଲି। ତାପରେ ପୁଅଟି ସେ ଝିଅର ନମ୍ବରକୁ ବ୍ଲକ୍ କରିଦେଲା। ଆଜି ବି ପ୍ରତ୍ୟେକ ଦିନ ସେମାନଙ୍କର ଦେଖା ହୁଏ, କିନ୍ତୁ ସେ ପୁଅଟି ପୂର୍ବ ଭଳି ସେ ଝିଅର ମୁହଁକୁ ଦେଖେ ନାହିଁ। ତାପରେ ବି ସେ ଝିଅ ତାକୁ ହୃଦୟରୁ ଭଲ ପାଉଥିଲା। ସେ ଝିଅଟି ଖାଲି ସେ ପୁଅକୁ ଦେଖିଲେ ଖୁସି ହେଇଯାଏ। ଦିନେ ସେ ଝିଅର ବାହାଘର ଠିକ୍ ହେଇଗଲା। ସେ ଝିଅଟି ସେ ପୁଅକୁ ଏତେ ଭଲ ପାଉଥିଲା ଯେ ସେ ଝିଅ ସହିପାରିଲାନି। ଶେଷରେ ସେଇ ଝିଅଟି ଆତ୍ମହତ୍ୟା କରିଦେଲା। ସାଙ୍ଗମାନେ, କହିବ କି ଏଥିରେ କାହାର ଭୁଲ ଥିଲା, ସେ ପୁଅର ନା ସେ ଝିଅର?